रोटरी क्लब ऑफ कटक मिड टाउन ओ इनर व्हील क्लब रो मिलित संस्थापन उत्सव अनुष्ठित होई जायछि। क्लब रो सभापति डॉक्टर आशुतोष देवतांको सभापतित्व रे अनुष्ठित एही उत्सव रे मुख्य अतिथि रूपे ओडिसा उच्च न्यायालय रो विचारपति शशिकांत मिश्र जोग देई क्लब रो सेवा मनोवृत्ति उपरे आलोकपात करथिले। एही अवसर रे क्लब रे जोग देथिबा 9 जण नूतन सभ्यंकु संबर्धित करा जायथिला। आगामी दिन रे क्लब पक्षरु अनेक सामाजिक कार्यक्रम सहित वृक्षरोपण ओ परिवेश सुरक्षा उपरे व्यापक कार्यक्रम करबो बोली कहिछन्ते सभापति तथा विशिष्ट परिवेशविद आशुतोष देवता। प्रगति रोटरी गोटे अंतर्जातीय संस्था आमर ओडिशा रे 117टा क्लब अछि 3-6 डिस्ट्रिक्ट कहते आमर जो क्लब कटक मिड टाउन रोटरी क्लब इनर व्हील क्लब कटक मिड टाउन से 3-6 गोटे अंश आमे वर्षको जोटा कि आप जुलाई मस 1 आमर रोटरी इयर बा रोटरी वर्ष आरंभ हुए ठीक 365 दिन पर्यंत आर वर्ष 2025 जून 30 तारीख पर्यंत आमे तो ए वर्ष 24-25 आम चिंता कर मैजिक ऑफ रोटरी आमे आमर चमत्कारिता देखेबो। आमे बहुत गुड़ा वाक्य कहिचे आगे अतीतर कहिचे किंतु आमे सीधा सड़क भाव में ओल्लबू लोकंक पाखकु जो माने दरिद्र अछन्ते निष्पेषित अछन्ते बा जोटा विकलांग अछन्ते बा जोटा दिव्य शिशु अछन्ते जो माने अनाथ अछन्ते बा जो माने जा कहते वयस्क लोक सब अछन्ते समानक पाखु सीधा सड़क भाव में जीवु। आमे जोटा कि प्लानेट आर्थटा बर्तमान भूसुड़ी पड़ला चारिआड़े प्रकृति बर्तमान विपर्यस्त जल स्थल बनगिरी आकाश सब विषाक्त आम कमी श्रृंखलित करूँ से सदा तो चेष्टित हो 1 आम कार्यक्रम आरंभ कलुँ जे गछ चारा वितरण करवाठू आरंभ कर सब बही ग्रीन लाइब्रेरी प्रतिष्ठा करवाठू आरंभ कर लोकों पाखे आम चारा पहुँचबू खाली केवल कटक सहर नुहे आम पूरा कटक जिलार विभिन्न स्तर को जीव ग्रामा ଅଞ୍ଚଳକୁ ସମସ୍ତଙ୍କ ପାଖକୁ ଯିବୁ ଏବଂ ଏହି ବାର୍ତ୍ତା ମଧ୍ୟ କରିବୁ ଆମେ ଏବଂ ଏଇ ଆପଣ ଦେଖିଥିବେ ଏହି ସଭାରେ ମୁଁ କୌଣସି ଗୋଟେ ଫୁଲ ବି ଦେଇନି ବା ଅନ୍ତର୍ଭୁକ୍ତ କରିନି ଫୁଲ ଦେବାର ଅପେକ୍ଷା ଗୋଟେ ଗଛ ଦେବାଟା ଭଲ ଚନ୍ଦନ ଗଛ ଦିଆଯାଇଛି ଗୋଟେ ବହୁତ ବର୍ଷ ରହିବ ସେ 50 ଚନ୍ଦନ ଗଛ ଯେ ଆମକୁ 37,25,000 ଟଙ୍କା ଦେବ ସେଇଟା ଲୋକମାନଙ୍କୁ ଉଦେଇବାକୁ ସେ ଆମର ଆଜି ପ୍ରଧାନ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶଶିକାନ୍ତ ମିଶ୍ର ଆସିଥିଲେ ଅତି ସୁନ୍ଦର ଭାବରେ ଆର୍ଟ ଅଫ୍ ଗିଭିଙ୍ଗ ଉପରେ ସେ ବିଭିନ୍ନ ପ୍ରକାର ଉପାଖ୍ୟାନ ମାଧ୍ୟମରେ ଏଠି ଅତି ସୁନ୍ଦର ଭାବରେ ସରଳ ସୁଗମ ଭାବରେ ସେଠି ବର୍ଣ୍ଣନା କରୁଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମର କଟକ ମିଡ୍ ଟାଉନ୍ ରୋଟରୀ କ୍ଲବର 9 ନୂଆ ମେମ୍ବର ଡାକ୍ତରମାନେ ଯେଉଁ ଜେନେରାଲ ମ୍ୟାନେଜର ଯେଉଁମାନେ କି ସିଧାସଳଖ ଭାବରେ ଲୋକମାନଙ୍କର କାମ କରିପାରିବେ ସମସ୍ତଙ୍କୁ ନେଇକି ସେମାନଙ୍କ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି ଇନର ରୁଲ୍ କ୍ଲବରେ ମଧ୍ୟ ସେମିତି ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନେରାଇ ରୋଟିଆନ୍ ଆମେ ଦୁଇଜଣ ବହୁତ ବିଖ୍ୟାତ ଲୋକଙ୍କୁ ନେଇଛୁ ଜଣେ ହେଉଛନ୍ତି ଆମର ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ନିଜେ ଆସିଛନ୍ତି ଏବଂ ସେ ଆମକୁ ସାହାଯ୍ୟ କରିବେ ଯେମିତି କମ୍ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବି ଭଲ ଧାନ ଫସଲ ହେବ ଗହମ ଫସଲ ହେବ ସେ ବିଷୟରେ ଟ୍ରେନିଂ ଦେବେ ଫାର୍ମର୍ସ ମେଳା କରିବେ ଆମେ ତାଙ୍କର ଗୋଟେ ଅଂଶ ହୋଇଯାଇଛୁ ଆମ ଭିତରେ ମେମୋରାଣ୍ଡମ୍ ବୁଝାମଣା ହୋଇଯାଇଛି ଏବଂ ତା ଛଡ଼ା ଆମେ ଏଠି ପାଖରେ ଗୋପାଳପୁର ପାଖରେ 2 ଗାଁ ନେଇଛୁ ଯେଉଁଟାକି ହରିଜନ ପୁରାପୁରି 70-80% 90% ହରିଜନ ସେଠି ସେମାନେ ଏକଦମ ସହରର ଉପକଣ୍ଠରେ ଥିଲେ ବି ସେମାନେ ସଭ୍ୟତା ଭଲ ଭାବରେ ଦେଖିନାହାନ୍ତି ଆମେ ସେଇଟାକୁ ଆଡ଼ପ୍ଟ କରୁଛୁ ସେ 2 ଗାଁରେ ପ୍ରୌଢ଼ ପୁରୁଷ ଗ୍ରାମ କରୁଛୁ ପ୍ରୌଢ଼ ଶିକ୍ଷାଠାରୁ ଆରମ୍ଭ କରି ତାଙ୍କ ସୋସିଓକୋନୋମିକ୍ କଣ୍ଡିସନ୍ ସାମାଜିକ ଅବସ୍ଥା ଅର୍ଥନୈତିକ ଅବସ୍ଥା ସେ ସେମିତି ସମାଜରେ ନିଜକୁ ସାମିଲ କରିପାରିବେ ଏକ କରିପାରିବେ ସେ ଦିଗରେ ଚେଷ୍ଟିତ ହେବୁ ଏବଂ ଆମେ ଯେଉଁମାନେ ୟୁଥ୍ ମାନେ ଅଛନ୍ତି ଆମେ ଯେଉଁମାନେ ମହିଳାମାନେ ଅଛନ୍ତି ବା ବାଳିକାମାନେ ସବୁ ଅଛନ୍ତି ଶିକ୍ଷା ପାଇକି ସେମାନେ ଚାକିରି ପାଉନାହାନ୍ତି ସେମାନେ କେମିତି ସ୍ୱାବଲମ୍ବନଶୀଳ ହୋଇପାରିବେ ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଦକ୍ଷତା ବିକାଶ ଆମେ କରିବା ପାଇଁ ଯିଏ ତାଙ୍କର ଡିପାର୍ଟମେଣ୍ଟର ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜଣେ ମୟସୀ ମହିଳା ମଧ୍ୟ ଆସୁଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସାହାଯ୍ୟ ନେବୁ ଏମିତି ସମସ୍ତଙ୍କ ସାହାଯ୍ୟ ନେଇକି ନୂଆ ନୂଆ କଥା ଆମେ କରିବା ଚାହୁଁଛୁ ଗୋଟେ ପିସ୍ ମାର୍ଚ୍ଚ କରିବୁ ହିରୋସ ଡେରେ ଆମେ ସମସ୍ତଙ୍କ ଭିତରେ ଗୋଟେ ଭାତୃଭାବ ସୃଷ୍ଟି କରିବା ପାଇଁ ଯେ ଆମେ ଗୋଟେ ପିସ୍ ମାର୍ଚ୍ଚ ପ୍ରାୟ 1000 ଲୋକ ସବୁ ବର୍ଗ ଲୋକମାନଙ୍କୁ ନେଇକି ପିସ୍ ମାର୍ଚ୍ଚ କରିବୁ ବୁଦ୍ଧିଦଳ ମାଟି ବଦଳ ଅଶ୍ୱତ୍ଥ ଗଛ ମଧ୍ୟ ଲଗେଇକି ପିସ୍ ମାର୍ଚ୍ଚ କରିବୁ ଏମିତି ନାନା ପ୍ରକାର କାର୍ଯ୍ୟକ୍ରମ କମ୍ପୋଜିଟ୍ ହେଲ୍ଥ କ୍ୟାମ୍ପ ନାନା ପ୍ରକାର କାର୍ଯ୍ୟକ୍ରମ ତା ହାତକୁ ନିଆଯାଏ।